ମୁଁ ବିଦୁ ମୋ ଚ୍ୟାନେଲ ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିଙ୍ଗୁଡ଼ି ମାଛ ଆଳୁକୁ ଜିରାର ପେଷ୍ଟ ଦେଇ ଝୋଳ। ଏଇଟା ଗୋଟେ ଟିପିକାଲ ଓଡ଼ିଆ ରେସିପି। ଫ୍ରେଣ୍ଡସ୍, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁବେଳେ ଯାହା କୁହେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍ରେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିପାରିବେ। ରୋଷେଇରେ ଲାଗିଥିବା ରୋଷେଇ ସାମଗ୍ରୀ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଲେଖିଦେଇଛି, ଆଗରୁ ମାଛର ରେସିପିର ଲିଙ୍କ ମଧ୍ୟ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଯିବା। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଆଜି ଦେଖାଉଛି ମାଛ ଆପଣ କେମିତି ଘରେ କ୍ଲିନ୍ କରିପାରିବେ। ଚିଙ୍ଗୁଡ଼ି ମାଛ ଦେଖନ୍ତୁ, ତାପରେ ଆମେ ଧୋଇବା ପ୍ରୋସେସ୍ ବି ଦେଖେଇବି। ଦେଖନ୍ତୁ ଏ ଟାଇପ୍ରେ ଭଲକି ଧୋଇବେ। ଏଠି ମୁଁ ରୋଷେଇ ପାଇଁ 4 ପିସ୍ ନେବି। ଚାଲନ୍ତୁ ମାଛକୁ ଆମେ ଭାଜି ନେବା। ଏଠି କଡ଼େଇ ଗରମ ହେଲାଣି, ଆମେ ଏଠି ଟିକେ ତେଲ ପକାଇ ନେବା। ତେଲ ଆମର ଗରମ ହେଇ ଆସିଲାଣି, ଆମେ ଏବେ ପଞ୍ଚଫୁଟଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା ଆଉ ମାଛଟାକୁ ଛାଡ଼ି ନେବା। ହଳଦୀଟା ଏଥିଲାଗି ମୁଁ ଆଗେ ପକାଇଛି କଲର୍ଟା ରେଡ଼୍ ଆସିବା ପାଇଁ। ଆହୁରି ରେଡ଼୍ ଆସିବା ପାଇଁ ଆମେ ଟିକେ ପାଣି ଦେଇ ଆମକୁ କଭର୍ କରିନେବା। ଦେଖନ୍ତୁ ଏଠି ମୁଁ ଟିକେ ପାଣି ଦେଲି, ଏବେ କଭର୍ କରି ଆମେ ଏହାକୁ 5-7 ଛାଡ଼ିଦେବା ସିଝିବା ପାଇଁ। 5-7 ହେଇଯାଇଛି। ଦେଖନ୍ତୁ ଚିଙ୍ଗୁଡ଼ି ମାଛକୁ ଆମେ ବେଶୀ ଭାଜିବାନି, ଦେଖନ୍ତୁ କେତେ ରେଡ଼୍ ହେଇଛି। ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଦେଖନ୍ତୁ କେତେ ରେଡ଼ିସ୍ ଦେଖାଯାଉଛି। ଆମେ କଡ଼େଇ ଗରମ କରି ତେଲ ଟିକେ ପକାଇବା ଏଇ ଟାଇପ୍ରେ। ଦେଖନ୍ତୁ ମୁଁ ଆଳୁ କାଟି ରଖିଛି ଆଗରୁ, ଦେଖନ୍ତୁ ଏଇ ଟାଇପ୍ରେ ପିସ୍ କରିବେ। ଏବେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ ଭଲ ଭାବରେ ଆମେ ଭାଜି ନେବା ଆଳୁକୁ। ଆଳୁ ଆମର ରେଡ଼ିସ୍ ହେଇଆସିଲାଣି, ଦେଖନ୍ତୁ ଆଳୁଟା ଏଇଠି ଭଲକି ସିଝେଇବାର ଅଛି, ଭାଜରେ ହିଁ ସିଝେଇ ଦେବା। ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍ରେ କାଢି ନେବା। ଦେଖନ୍ତୁ ଚାଲନ୍ତୁ ଆମେ ଏବେ ମସଲା କରିନେବା। ଏଠି ମୁଁ ଲଙ୍କା ନେଇଛି, ରସୁଣ କିଛି ନେଇଛି ଆଉ କଟା ପିଆଜ କିଛି ନେଇଛି। ଆମେ ଏହାକୁ ପାଣି ଦେଇ ପେଷ୍ଟ କରିନେବା। ଦେଖନ୍ତୁ ଆମର ପେଷ୍ଟ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଏବେ ଜିରା ପେଷ୍ଟ କରିନେବା। ଏଠି ମୁଁ ଗୋଟେ ସ୍ପୁନ୍ ଜିରାକୁ ଗ୍ରାଇଣ୍ଡ କରିନେଉଛି, ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା ଆକୁ। ଚାଲନ୍ତୁ ଆମେ ଏବେ ମସଲା ବନେଇବା। ଏଇଠି ମୁଁ ଆଳୁ ଭାଜିଥିଲି, ଟିକେ ତେଲ ରହିଯାଇଥିଲା, ଆଉ ଟିକେ ତା ଦେହରେ ତେଲ ପକାଇଦେବି। ତେଲ ଗରମ ହେବା ମାତ୍ରେ ମୁଁ ତେଜପତ୍ର ଗୋଟେ ପକାଇବି। ଏବେ ମୁଁ କଟା ପିଆଜ ପକାଇବି, ତାକୁ ଆମେ ଭଲ ଭାବରେ ରେଡ଼ିସ୍ ଫ୍ରାଏ ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ଏବେ ଏଇଟା ରେଡ଼ିସ୍ ଫ୍ରାଏ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ମସଲା ପକାଇବା, ଯେଉଁ ଲଙ୍କା ପିଆଜର ଯେଉଁ ପେଷ୍ଟଟା କରିଥିଲେ ତାକୁ ଆମେ ଭଲ ଭାବରେ ଗୋଳେଇ ଚାଲିଥିବା। ଦେଖନ୍ତୁ ଟିକେ ପାଣି ଦେବା, ଆଉ ଥରେ ଭଲ ଭାବରେ ଚଲାଇବା। ଦେଖନ୍ତୁ ମସଲା ଆମର ଟିକେ ହେଇଆସିଲାଣି। ଏବେ ଆମେ ଟମାଟୋ ପକାଇବା, ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜିବା। ଏବେ ଆମେ ଆଳୁ ଯେଉଁ ରଖିଥିଲେ ତାକୁ ପକାଇବା, ଆମେ ଏବେ ଭଲ ଭାବରେ ଭାଜିବା। ଦେଖନ୍ତୁ ତାକୁ ଟିକେ ଏବେ ଆମେ କଭର୍ କରିନେବା। 3 ହେଇଯାଇଛି ଆମର, ଦେଖନ୍ତୁ ଆମେ ଏବେ କାଢ଼ି ଦେଖିବା, ମସଲା ଟିକେ ହେଇଆସିଲାଣି। ଦେଖନ୍ତୁ ଏବେ ଆମେ ପାଣି ଦେବା। ପାଣି ଆପଣଙ୍କର ଗ୍ରେଭି କେତେ ଦରକାର ସେଇ ହିସାବରେ ପାଣି ଦେବେ, ଯଦି ଲିକ୍ୱିଡ଼ ବହୁତ ଦରକାର ତ ବହୁତ ପାଣି ବି ଦେଇପାରିବେ। ଏବେ ଆମେ କଭର୍ କରି 5-7 ଛାଡ଼ିଦେବା। ଏବେ 5-7 ଆମର ହେଇଯାଇଛି, ଦେଖନ୍ତୁ ଆଳୁ ବି ସିଝିଯାଇଛି। ଆମେ ଏବେ ଚିଙ୍ଗୁଡ଼ିଟାକୁ ଛାଡ଼ି ନେବା ଏଠି। ଏବେ ଆମେ କଭର୍ କରିନେବା, ଆଉ 5-7 ଆମେ ଛାଡ଼ିଦେବା ଚିଙ୍ଗୁଡ଼ିଟା ବଏଲ୍ଡ ହେବା ପାଇଁ। ଦେଖନ୍ତୁ ଆମର 5-7 ହେଇଗଲାଣି, ଚିଙ୍ଗୁଡ଼ି ଆମର ହେଇଆସିଲାଣି। ଏବେ ଆମେ ଯେଉଁ ଜିରା ପେଷ୍ଟ କରି ରଖିଥିଲେ ଆମେ ଏବେ ତାକୁ ପକାଇବା। ଗ୍ୟାସ୍ ଏବେ ଅଫ୍ କରିବା, ତାକୁ ଟିକେ ଗୋଳେଇ ଦେବା। ଏବେ ଧନିଆ ପତ୍ର ଦେଇ ରେଡ଼ି କରିନେବା, ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା।
फ्रेंड्स आज मोर टिपिकल ओडिया रोसे जीरा पेस्ट दे आलू चिंगुड़ी झोल जदि आपको बहुत भल लगे तो फैमिली फ्रेंड्स को शेयर करने को भूल कीप वाचिंग कीप सपोर्टिंग फ्रेंड्स हेल्दी खातु आउ हेल्दी रुहतु आम पुणी कथा नेक्स्ट रेसीपी। थैंक यू हैप्पी कुकिंग।